ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ଏତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ରୟାଲ ଏନଫିଲ୍ଡ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ରୟାଲ ଏନଫିଲ୍ଡ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି, ଯିଏ ହେଉଛି ଗୋଟେ ରେପୁଟେଡ଼ 123 ବର୍ଷର ପୁରୁଣା କମ୍ପାନୀ। ଦେଖନ୍ତୁ ତା'ର ଏହିସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି, ତା'ର ସେଲ୍ସ ପାଇଁ ଏବଂ ସର୍ଭିସ୍ ପାଇଁ ସବୁ ରିକ୍ୱାୟାରମେଣ୍ଟ ଅଛି। ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି ମାର୍ଚ୍ଚ ମାସର 11 ତାରିଖ ଏବଂ 12 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ ଫାର୍ଷ୍ଟ ହେଉଛି ସେଲ୍ସ ପାଇଁ ରହୁଛି ଆପଣଙ୍କର ସେଲ୍ସ ମ୍ୟାନେଜର, ଶୋରୁମ୍ ଏକ୍ଜିକ୍ୟୁଟିଭ୍ ବୋଥ୍ ମେଲ୍ ଏବଂ ଫିମେଲ୍, ଫିଲ୍ଡ ଏକ୍ଜିକ୍ୟୁଟିଭ୍, ଡାଟା ଏଣ୍ଟ୍ରି ଅପରେଟର, ଡାଟା ଏଣ୍ଟ୍ରି ଏକ୍ଜିକ୍ୟୁଟିଭ୍, କଷ୍ଟମର୍ ରିଲେସନ୍ସିପ୍ ଏକ୍ଜିକ୍ୟୁଟିଭ୍ସ ପାଇଁ। ତା'ପରେ ଦେଖନ୍ତୁ ସର୍ଭିସ୍ ପାଇଁ ରହୁଛି ଆପଣଙ୍କର ସର୍ଭିସ୍ ଆଡ଼ଭାଇଜର, ସ୍କିଲ୍ ଟେକ୍ନିସିଆନ୍, କଷ୍ଟମର୍ ରିଲେସନ୍ସିପ୍ ଏକ୍ଜିକ୍ୟୁଟିଭ୍, ଏସ୍ପେୟାର୍ ପାର୍ଟ୍ସ ମ୍ୟାନେଜର ପାଇଁ। ତ ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଜବ୍ ଲୋକେସନ୍ ରହିବ ବରହମପୁର, ଭଞ୍ଜନଗର ଏବଂ ଫୁଲବାଣୀରେ। ତ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ମାର୍ଚ୍ଚ ମାସର 11 ତାରିଖ ଏବଂ 12 ତାରିଖ। ଇଣ୍ଟରଭ୍ୟୁର ଟାଇମ୍ ରହୁଛି 10 AM ରୁ 2 PM ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତ ଇଣ୍ଟରଭ୍ୟୁ ଆପଣଙ୍କର ହେବ ରୟାଲ ଏନଫିଲ୍ଡ NH16 ମେନ୍ ରୋଡ଼ କୋଇନିସି ବରହମପୁରରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯାହାର କି ପିନ୍କୋଡ଼୍ ରହୁଛି 76100 8। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଆପଣ ଆପଣଙ୍କ ରିଜ୍ୟୁମ୍, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଧରିକି ଏଇ ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ଯୋଗାଯୋଗ ପାଇଁ ଅଛି ଇଡ଼ି ତା'ର 2ଟା ନମ୍ବର, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ 8984438044 ଏବଂ 9937308525। ଏତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।